ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ତ ଏମିତି ଥରେ ଚିଙ୍ଗୁଡ଼ି ଡାଲମା ବନାନ୍ତୁ ନା, କେତେ ଟେଷ୍ଟି ଲାଗେ। ଆପଣ ଥରେ ଘରେ ବନେଇଲା ପରେ ଜାଣିବେ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ଏଠି ମୁଁ ଚିଙ୍ଗୁଡ଼ି ନେଇଯାଇଛି। ଚିଙ୍ଗୁଡ଼ିରେ ଟିକେ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଗୋଳେଇ ସାରିଲା ପରେ ଏଠି ଆପଣମାନେ ଦେଖି ପାରୁଥିବେ, ମୁଁ ଏଠି ପରିବା ତକ ନେଇକି କାଟି ଦେଇଛି। ଆଉ ପରିବା କାଟିଦେଲା ପରେ ଟିକେ ଡାଲିରେ ଆପଣ ଲୁଣ ହଳଦୀ ପକାଇ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଆଉ କଟା ପରିବା ଆପଣ ସେ ଡାଲି ସିଝାରେ ଆଡ଼୍ କରିଦେବେ। ତ ଆଡ଼୍ କରିବା ସାରିବା ପରେ ତାପରେ ଚିଙ୍ଗୁଡ଼ି ଭାଜିଦେବେ। ତ ଚିଙ୍ଗୁଡ଼ି ଟିକେ ଭଲସେ ଭାଜିବେ, ଠିକ୍ ଅଛି। ଆଉ ଚିଙ୍ଗୁଡ଼ି ଭାଜି ସାରିଲା ପରେ ସେଇ କରେଇରେ ତେଲ, ତା ଦେହରେ ପିଆଜ ପକାଇକି ମସଲା ପ୍ରସ୍ତୁତ କରିବେ। ତ ମସଲାରେ ଏଠି ମୁଁ ଟିକେ ଲଙ୍କା ଗୁଣ୍ଡ, ଟମାଟୋ, ଅଦା ରସୁଣ ପେଷ୍ଟ ନେଇକି ମସଲାଟି ପ୍ରସ୍ତୁତ କରିଦେଇଛି। ଆଉ ତାପରେ ଚିଙ୍ଗୁଡ଼ି ପକାଇ ତାକୁ କିଛି ସମୟ ପାଇଁ କଷି ଦେଇଛି। ଚିଙ୍ଗୁଡ଼ି କଷାରେ ଡାଲମା ଆଡ଼୍ କରିସାରିଲା ପରେ ଘିଅ ଛୁଙ୍କ ଦେବା ପାଇଁ କେବେ ବି ଭୁଲିବେନି। ଘିଅ ଛୁଙ୍କରେ ଘିଅ, ଜିରା ଆଉ ଲଙ୍କା, ବାସ୍ ଏତିକିରେ ଟିକେ ଘିଅ ଛୁଙ୍କ କରିଦେଲେ ଡାଲମାଟା ବହୁତ ହି ଟେଷ୍ଟ ଲାଗେ। ଆଉ ତାପରେ ଜିରା ଲଙ୍କା ଚୁନା ବି ଆଡ଼୍ କରିବା ପାଇଁ ଭୁଲିବେନି। ତାପରେ ଆପଣମାନଙ୍କର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଡାଲମା। Thank you.